ମୁଁ ପ୍ରଦ୍ୟୁନ କୁମାର ନାୟକ, ପେଶାରେ ଜଣେ ଆଇନଜୀବୀ, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସଭାପତି। ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମର ବାବା ସାହେବ ଡକ୍ଟର ଆମ୍ବେଦକର ଭାରତ ରତ୍ନ ଏବଂ ସମ୍ବିଧାନ ପ୍ରଣେତାକୁ ଦୁଇ ଜଣ କାଉନସିଲର ଢେଙ୍କାନାଳ ମ୍ୟୁନିସିପାଲିଟିରେ ଅପମାନିତ କରିଛନ୍ତି ଏବଂ ଏହା ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲଙ୍କ ଯେଉଁ ଇଙ୍ଗିତରେ ହେଇଛି, କାରଣ ସେମାନେ କାଉନସିଲ ମିଟିଂରେ ଯାହା କୁହନ୍ତି ବିଧାୟକଙ୍କ ବିନା ନିର୍ଦ୍ଦେଶରେ କିଛି କୁହନ୍ତି ନାହିଁ, ଆମେ ଜାଣିଛୁ ପୂର୍ବରୁ। ତେଣୁ ତାଙ୍କ ଯେହେତୁ ଜଣେ ସ୍ଥାନୀୟ ବିଧାୟକ ଲୋକପ୍ରତିନିଧି, ସେ ଆମ୍ବେଦକରଙ୍କୁ ଅପମାନିତ କରିବା ପାଇଁ, ଆମ୍ବେଦକର ରୋଡ୍ ମାର୍ଗ ବନ୍ଦ କରିବା ପାଇଁ ଏହିସବୁ କହୁଛନ୍ତି, ତେଣୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଯଦି ସେ ତାଙ୍କ କାର୍ଯ୍ୟର ଏଇଭଳି କାର୍ଯ୍ୟକଳାପରୁ ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲା ବନ୍ଦ ହେବ ଏବଂ ଢେଙ୍କାନାଳ ସହର ବନ୍ଦ ହେବ, ଢେଙ୍କାନାଳ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ତାଲା ପକାଇବୁ ଏବଂ ଆମେ ଯେଉଁ 4.5 ଲକ୍ଷ SC/ST ଲୋକ ଅଛୁ ଢେଙ୍କାନାଳରେ, ସମସ୍ତେ ଏକାଠି ହେବୁ ଏବଂ ଅଲଗା ଯେଉଁମାନେ ସଭ୍ୟ ସମାଜର ଲୋକ ଅଛନ୍ତି, ଯେଉଁମାନେ ସମାଜର ଅଗ୍ରଗତି ପାଇଁ କାମ କରୁଛନ୍ତି, ଯେଉଁମାନେ ସମାଜର ମଙ୍ଗଳ ପାଇଁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସାଙ୍ଗରେ ଯୋଡ଼ିବୁ, ଯେଉଁମାନେ ଭଲ ମାନସିକତାର ସହ କାମ କରିବେ ତାଙ୍କୁ ମଧ୍ୟ ଯୋଡ଼ିବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ। ନମସ୍କାର, ମୁଁ ଅବିନାଶ ଜେନା, ଆମ୍ବେଦକର ସେବା ସଂଗଠନର ସମ୍ପାଦକ। ସାମ୍ବାଦିକ ସମ୍ମିଳନୀ ଆମେ ଡାକିବାର କାରଣ ଆଜ୍ଞା, ଗତ 19 ତାରିଖରେ ଯେଉଁ କାଉନସିଲ ବୈଠକ ହେଲା, ସେଥିରେ ଆମର ଦକ୍ଷିଣକାଳୀରେ 1992 ମସିହାରେ ଯେତେବେଳେ ଶ୍ରୀ ଶରତ ମିଶ୍ର ଥିଲେ ଚେୟାରମ୍ୟାନ, ସେତେବେଳକୁ ଦକ୍ଷିଣକାଳୀ ରୋଡ଼ଟିକୁ ଆମ୍ବେଦକର ମାର୍ଗ ଭାବରେ ନାମିତ କରିଥିଲେ। କାଳକ୍ରମେ NH କାମ ହେଲାବେଳକୁ ସେ ଫଳକଟି ଭାଙ୍ଗିଯାଇଥିଲା, ଆମେ ଆମ ସଂଗଠନ ତରଫରୁ ସେ ଫଳକଟିକୁ ଲଗାଇଥିଲୁ ଏବଂ 10 ନମ୍ବର ୱାର୍ଡ଼ର କାଉନସିଲର ଏଇ 19 ତାରିଖ ମିଟିଂରେ, କାଉନସିଲ ମିଟିଂରେ ତାକୁ ରିଜୋଲ୍ୟୁସନ ପୁଣି ଆଉ ଥରେ ନାମିତ କରିବା ପାଇଁ, ବାବାଙ୍କ ନାଁରେ ନାମିତ କରିବା ପାଇଁ ରିଜୋଲ୍ୟୁସନ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 6 ନମ୍ବର ୱାର୍ଡ଼ର କାଉନସିଲର ଏବଂ 12 ନମ୍ବର ୱାର୍ଡ଼ର କାଉନସିଲର, ଯିଏକି ସନ୍ଦୀପ ଷଡ଼ଙ୍ଗୀ ଡୁଗୁ ଏବଂ ମିଲିଅପା, ଯିଏକି ବିଧାୟକଙ୍କର ଅତି ପାଖ ଲୋକ, ସେମାନେ ଏହାକୁ ବିରୋଧ କରିଥିଲେ। ପ୍ରକାଶ ଥାଉ କି ଆମର ବାବା ସାହେବ ଆମ୍ବେଦକର ଜଣେ ଭାରତରତ୍ନ ଏବଂ ବିଶ୍ୱରତ୍ନ, ତେଣୁ ତାଙ୍କୁ ବିରୋଧ କରିବା ଏକ ଘୋର ନିନ୍ଦାର ବିଷୟ। ଯଦି ଆଗାମୀ ଦିନରେ ଏଇଭଳି ଭାବରେ ତାଙ୍କୁ ବିରୋଧ କରାଯିବ କିମ୍ବା ସେହି ରୋଡ଼ଟିକୁ ପୁନଶ୍ଚ ଭାବରେ ତାଙ୍କ ନାମରେ ନାମିତ ନ କରାଯିବ, ତେବେ ଆମେ ମ୍ୟୁନିସିପାଲିଟି ତାଲା ପକାଇବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ଆମେ ବିଧାୟକଙ୍କୁ କଳା ପତାକା ଦେଖିବୁ।